ଗବେଷଣା, ନୂଆ ଉତ୍ପାଦ, ଭିଟୋନା ସର୍ବତ, ସ୍ୱାସ୍ଥ୍ୟ ସମ୍ପଦ। ଭିଟୋନା ସରବତ। ଏଥିରେ ଦେହ ପାଇଁ ଉପକାରୀ ଡାଏଟାରୀ ଫାଇବର ଓ ଭିଟାମିନ୍ ସି ରହିଛି। ଏହା ସ୍ୱାଦକର, ସମ୍ପୂର୍ଣ୍ଣ ସୁଗାର ଫ୍ରି। ଡାଇବେଟିସ୍ ଓ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ପୀଡ଼ିତଙ୍କ ସହ ସବୁ ଲୋକଙ୍କ ପାଇଁ ଏହା ଉପଯୋଗୀ। କମଳା ଓ ଲିଚି ଦୁଇ ପ୍ରକାର ସ୍ୱାଦରେ ଉପଲବ୍ଧ। ଗୋଟିଏ ସରବତ ପାଉଡର ପ୍ୟାକରେ 1 ଲିଟର ବା 5 ଗ୍ଲାସ ସରବତ ପ୍ରସ୍ତୁତ ହୁଏ। ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ। ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ। ଖାଦ୍ୟ ପାନୀୟରେ ହେଲେ ସଚେତନ, ଖାଦ୍ୟ ପାନୀୟରେ ହେଲେ ସଚେତନ, ହଟିଯିବ ବହୁ ରୋଗ ବିପଦ। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ତଥ୍ୟ ଅନୁଯାୟୀ, ପ୍ରତ୍ୟେକ ଲୋକ ନିଜ ଶରୀର ଓଜନର କିଲୋ ପିଛା ହାରାହାରି 1 ଗ୍ରାମ ପ୍ରୋଟିନ୍ ଖାଇବା ପ୍ରତ୍ୟେକ ଦିନ ଆବଶ୍ୟକ। ଛୋଟ ପିଲାଙ୍କ ଶରୀରର ବିକାଶ ପାଇଁ ଏହାର ବିଶେଷ ଆବଶ୍ୟକତା ରହିଛି। ଆମ ଶରୀରର ଆଭ୍ୟନ୍ତରରେ ପ୍ରତିଦିନ ଚାଲୁଥିବା ଭଙ୍ଗାଗଢ଼ା କାମ ତଥା ହାଡ଼, ରକ୍ତ, ମାଂସପେଶୀ, ଚର୍ମ, ବାଳ ଓ ନଖର ସୁସ୍ଥତା ଏବଂ ହଜମ ରସର କ୍ଷରଣ ପାଇଁ ପ୍ରୋଟିନ୍ ହିଁ ବିଶେଷ ଆବଶ୍ୟକ। ଆମେ ଆମ ଖାଦ୍ୟରେ ପ୍ରୋଟିନ୍ ଠିକ୍ ପରିମାଣରେ ନେଲେ ଆମ ଶରୀରର ଓଜନ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ଏବେ ଭିଟୋନା ରିସର୍ଚ୍ଚ ଭାରତରେ ପ୍ରଥମ ଥର ପାଇଁ ପ୍ରୋଟିନ୍ ଆଧିକ୍ୟ ଥିବା ସୁପ୍ର ପ୍ରଚଳନ ଆରମ୍ଭ କରିଛନ୍ତି। ଏହାର ଭିଟୋନା ସୁପ୍ ପାଉଡର ଆମେ ନିତିପ୍ରତି ପିଉଥିବା ଚାର ଏକ ସ୍ୱାସ୍ଥ୍ୟକର ବିକଳ୍ପ ଏବଂ ଏହା ବିଚାରଶୀଳ ମୂଲ୍ୟରେ ମଧ୍ୟ ଉପଲବ୍ଧ। ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ। ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ। ଖାଦ୍ୟ ପାନୀୟରେ ହେଲେ ସଚେତନ, ଖାଦ୍ୟ ପାନୀୟରେ ହେଲେ ସଚେତନ, ହଟିଯିବ ବହୁ ରୋଗ ବିପଦ। ସେହିପରି ବିପାକ ସମସ୍ୟାର ପ୍ରତିରୋଧ ପାଇଁ ପ୍ରତ୍ୟେକ ଲୋକ ହାରାହାରି ଦୈନିକ 25ରୁ 30 ଗ୍ରାମ ଖାଦ୍ୟ ତନ୍ତୁ ବା ଡାଏଟାରୀ ଫାଇବର ନେବାର ଆବଶ୍ୟକତା ରହିଛି। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏବଂ ଭାରତର ଭାରତୀୟ ଚିକିତ୍ସା ଗବେଷଣା ପ୍ରତିଷ୍ଠାନ ଖାଦ୍ୟ ତନ୍ତୁ ବ୍ୟବହାର ସମ୍ପର୍କରେ ଏଭଳି ମତବ୍ୟକ୍ତ କରୁଥିଲା ବେଳେ ଜନସାଧାରଣମାନଙ୍କ ଏଥିପ୍ରତି ସଚେତନତା ଅଭାବରୁ ବିପାକ ସମସ୍ୟା ଅଧିକ ଭାବେ ଏବେ ଦେଖାଦେଉଛି। ଏହି ଖାଦ୍ୟ ଉପଯୋଗୀ ତନ୍ତୁର ଅଭାବ ମେଣ୍ଟାଇବା ପାଇଁ ଔଷଧୀୟ ଗୁଣଯୁକ୍ତ ଉଦ୍ଭିଦରୁ ଭିଟୋନା ରିସର୍ଚ୍ଚ ପ୍ରସ୍ତୁତ କରିଛନ୍ତି ଭିଟୋନା ଫାଇବର। ଭିଟୋନା ଫାଇବରରେ ଥିବା ତନ୍ତୁ ବା ଡାଏଟାରୀ ଫାଇବର ଓ ଆଣ୍ଟିଅକ୍ସିଡାଣ୍ଟ ପଦାର୍ଥ ଦେହରେ ଏହି ଜାତୀୟ ପଦାର୍ଥର ଅଭାବ ମେଣ୍ଟାଇବା ପାଇଁ ଉଦ୍ଦିଷ୍ଟ। ଏଠାରେ ଉଲ୍ଲେଖନୀୟ ଯେ, ଉପଲବ୍ଧ ବୈଜ୍ଞାନିକ ତଥ୍ୟ ଅନୁଯାୟୀ ଖାଦ୍ୟ ତନ୍ତୁ ବା ଡାଏଟାରୀ ଫାଇବର ମଣିଷ ଶରୀରର ହଜମ କ୍ରିୟାକୁ ଉନ୍ନତ କରି ଗ୍ୟାସ୍ ସମସ୍ୟା କମାଇବା, ଟାଇପ୍ 2 ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ଆଦିକୁ ପ୍ରତିରୋଧ କରିବା, ଦେହରୁ ବିଷାକ୍ତ ପଦାର୍ଥର ନିଷ୍କାସନ କରାଇବା ସହ ମଳାଶୟ ପ୍ରଦାହ କମ୍ କରିଥାଏ। ଫଳତଃ ଲୋକଙ୍କୁ ଅପେକ୍ଷାକୃତ ଦୀର୍ଘ ଓ ସୁସ୍ଥ ଜୀବନ ମିଳିଥାଏ। ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ସର୍ବତ, ସ୍ୱାସ୍ଥ୍ୟ ସମ୍ପଦ। ଭିଟୋନା ସରବତ। ଏଥିରେ ଦେହ ପାଇଁ ଉପକାରୀ ଡାଏଟାରୀ ଫାଇବର ଓ ଭିଟାମିନ୍ ସି ରହିଛି। ଏହା ସ୍ୱାଦକର, ସମ୍ପୂର୍ଣ୍ଣ ସୁଗାର ଫ୍ରି। ଡାଇବେଟିସ୍ ଓ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ପୀଡ଼ିତଙ୍କ ସହ ସବୁ ଲୋକଙ୍କ ପାଇଁ ଏହା ଉପଯୋଗୀ। କମଳା ଓ ଲିଚି ଦୁଇ ପ୍ରକାର ସ୍ୱାଦରେ ଉପଲବ୍ଧ। ଗୋଟିଏ ସରବତ ପାଉଡର ପ୍ୟାକରେ 1 ଲିଟର ବା 5 ଗ୍ଲାସ ସରବତ ପ୍ରସ୍ତୁତ ହୁଏ। ଭିଟୋନା ରିସର୍ଚ୍ଚ ପ୍ରାଇଭେଟ ଲିମିଟେଡର ଏହା ଏକ ଜନସଚେତନତା କାର୍ଯ୍ୟକ୍ରମ। ଆପଣ ଏହାର ଉତ୍ପାଦ ଗୁଡ଼ିକ କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ଆମର ପ୍ରଦତ୍ତ ତଥ୍ୟ ଗୁଡ଼ିକ ଆପଣ ନିଜ ଜୀବନ ଶୈଳୀରେ ଆପଣାଇଲେ ନିଶ୍ଚିତ ଆଗ ତୁଳନାରେ ସୁସ୍ଥ ଜୀବନ ଆଡ଼କୁ ଅଗ୍ରସର ହେବେ। ଆମେ ଏକ ସୁସ୍ଥ ଏବଂ ସକ୍ରିୟ ସମାଜ ଦେଖିପାରିବା। ଜୟ ହିନ୍ଦ। ନୂଆ ଗବେଷଣା ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ।